कहिबार अर्थ पुलिस को भय करूथबारु से माने पिंधिबा पई कोछनी प्रशासन कोछनी पिंधा तार से मान को भय करि मोटा धरछि आ ठीक से परि ख्रिस्त को भय करिबार अर्थ ख्रिस्त जा कुंती स्वामी स्त्री से कथा अनुसार आपण माने चालिबे पुनी परस्पर वशीभूत आबे वशीभूत माने मुगले कथा मु कहिबी गोटे सत घटना कहिबी मुदिन कोरापुट गोटे पर जन चाकरी करती कलेक्टर अफिस मोटा दरमा पाती षाठी सतुरी हजार टाइम दरमा पाती साधा मोबाइल से घर बुल तो दिन मुझे पर बड़ मोबाइल व्यवहार करूना से मोर बड़ मोबाइल धरिकी मु
ଭିତରେ ପ୍ରାର୍ଥନା କରିବି ସମସ୍ତେ ପ୍ରାର୍ଥନାରେ ମନୋଯୋଗ ଦୟାକରି ସମସ୍ତେ ଟିକେ ନିରବ ରକ୍ଷା କରିବା ଜଣେ ବାହାରେ ଅଛନ୍ତି ଦୟାକରି ସମସ୍ତେ ଶୃଙ୍ଖଳା ରକ୍ଷା କରିବା ପାଇଁ ଯତ୍ନବାନ ହେବା ମହିମାମୟ ସର୍ବସ୍ଥ ପବିତ୍ର ପିତା ପରମେଶ୍ୱର ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ ପ୍ରଭୁ ତୁମେ ଆଜି ଆମମାନଙ୍କୁ ତୁମ ପବିତ୍ର ମନ୍ଦିରରେ ଭିକ୍ଷା ମାଗୁଛୁ ଆମେନ୍ ଉପସ୍ଥିତ ପ୍ରିୟ ଭଦ୍ର ମଣ୍ଡଳୀ ଆମ୍ଭେମାନେ ସର୍ବଦର୍ଶୀ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବମିଳନକୁ ମଣ୍ଡଳୀର ନିମ୍ନ ସମ୍ମିଳନର ଗୋଟିଏ ପବିତ୍ର ନିର୍ଦ୍ଦେଶ ବୋଲି ପ୍ରକାଶ କରିଅଛନ୍ତି ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସହିତ ବିବେକର ସିଦ୍ଧାନ୍ତ ମଧ୍ୟ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରକୃତ ହେବାର କର୍ତ୍ତବ୍ୟ ସୁଖରେ ବା ଦୁଃଖରେ ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସନ୍ତାନ ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ ଏଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ ଅତେ ଏହା ସର୍ବତ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ ବିବାହ ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବକ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ ତେବେ ସେ ତାହା ଏହିଠାରେ ପ୍ରକାଶ କରନ୍ତୁ ନଚେତ ଏହାପରେ ଚିରକାଳ ନିରବ ରୁହନ୍ତୁ କନ୍ୟା ଦୀପାଳୀ ବୀର ସମ୍ପାଦନା କରିବା ପାଇଁ ଯାଉଛି ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ ତେବେ ବର୍ତ୍ତମାନ ତାହା ପ୍ରକାଶ କର ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ କୁମାରୀ ଦୀପାଳୀ ବୀରଙ୍କ ସହିତ ପରିଣୟ ସୂତ୍ରରେ ଶ୍ରୀମାନ କୁମାର ସନ୍ତନା ଆନନ୍ଦଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ କୁମାରୀ ଦୀପାଳୀ ବୀରଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କ ସହିତ ପ୍ରେମ ସମାଦର ସାନ୍ତ୍ୱନା ଓ ପ୍ରତିପାଳନ କରିବ ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ କୁମାର ସାନ୍ତ୍ୱନା ଆନନ୍ଦକୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ଓ ପ୍ରତିପାଳନ କରିବ ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ ଅନୁରୋଧ କରିବି କନ୍ୟାଙ୍କୁ କିଏ ସମର୍ପଣ କରିବେ ମଣ୍ଡଳୀର ସାକ୍ଷାତ ସ୍ୱାନ୍ତନା ଆନନ୍ଦ ସର୍ବଶକ୍ତିମାନ ସର୍ବଦର୍ଶୀ
ईश्वर प्रभु जीशु कृष्ण नाम श्रीमती दीपाली वीर को मोर विवाहित स्त्री रूपे आज विधान अनुसार आजीवन प्रेम समादर समादर प्रतिपालन करबा को ग्रहण करूछि एही प्रतिज्ञा रक्षार्थे मु विश्वास सहकारे हस्त वाक्य सम्मति जनाउछि प्रभु मोर सहाय हंतु प्रभु मोर सहाय हंतु मोर हृदय तुम्भ रहेउ मोर हृदय तुम्भ रहेउ ओ तुम्भर हृदय मोहर हेउ ओ तुम्भर हृदय मोहर हेउ पुनि हम उभय कर सम्मिलित हृदय पुनि हम उभय कर सम्मिलित हृदय ईश्वरंकर हेउ ईश्वरंकर हेउ सर्वशक्तिमान सर्वदर्शी ईश्वर सम्मुखरे आंभ मानक प्रभु जीशु कृष्ण मधुमय नाम तुम्हको अर्थात श्रीमान सांतना आनंद को मोर विवाहित स्वामी स्वरूप आज सुखरे बा दुखरे संपदरे बा विपदरे सुस्थतारे बा असुस्थतारे ईश्वर पवित्र विधान अनुसार आजीवन प्रेम समादर प्रतिपालन करबाकु ग्रहण करूछि एही प्रतिज्ञा रक्षार्थे मु विश्वास सहकारे हस्त प्रदान पूर्वक तुम्हको मोर वाक्यर सम्मति जनाउछि प्रभु मोर सहाय हेतु मोर हृदय तुम्भ रहेउ ओ तुम्भर हृदय मोर हेउ पुणि उभयक सम्मिलित हृदय ईश्वरंकर हेउ महिमामय सर्वस्व पवित्र पिता परमेश्वर तुम पवित्र नामर धन्यवाद करूछु वर्तमान दीपाली वीर एवं सांतना आनंद तुम पवित्र स्वस्थ एक मुद्रिका को तुम्हें सूची एवं पवित्र कर एवं ए दुहिं को यह बह चिन्ह स्वरूप मृत्यु विच्छेद पर्यंत यहाँ स्मरण में रखा दि समस्त गौरव केवल तुम प्रिय जीशु नाम तुम्हको मोर स्त्री स्वरूप मोर स्वामी स्वरूप ग्रहण कर यार निदर्शन और स्मृति स्वरूप यही मुद्रिका प्रदान करूछि मु तुम्हको मोर स्त्री स्वरूप ग्रहण करिथिबारु यार निदर्शन श्रीमान कुमार सांतना आनंद एवं श्रीमती कुमारी दीपाली वीर पवित्र परिणय सूत्र आबद्ध हवा निमंते सभा साक्षात एवं ईश्वर सम्मुख में स्वीकृत होती निजर सम्मति प्रकाश करता और पुत्र पवित्र आत्मा नाम राष्ट्रीय विधि अनुसार सर्वसम्मुख में
स्वामी ओ स्त्री बोली स्वीकार ओ प्रकाश करूछि किंतु आज ठारू आउ दीपाड़ी वीर बोली डका न जाई
दीपाली श्रीमती दीपाली आनंद बोली डकाजी आई समय मुवाह लाइसेंस टी बर एवं कन्या को प्रदान करी उभय लाइसेंस टी ग्रहण करेंगे किंतु यही सर्टिफिकेट टी कन्या पिता पर रही है।
ହେଉଛି ପବିତ୍ର ପ୍ରଭୁ। ତୁମେ ସେମାନଙ୍କୁ କୁଶଳରେ ଯାତ୍ରା କରିବା ପାଇଁ ଦିଅ। ସେମାନଙ୍କର ସଙ୍ଗୀ ସହବର୍ତ୍ତୀ ପରମେଶ୍ୱର ତିମିତି ଆନନ୍ଦ ମଙ୍ଗଳ ଅନୁଗ୍ରହରେ ପରିଣତ ହେଉ। ଆଜି ତାର ଗଠନ କରି ଆଗକୁ ବଢ଼ିବେ, ତାହା ପୁଣି ତୁମ ଉପରେ ଭରସା ରଖି ତୁମକୁ ଭୟର ସହିତ ଭକ୍ତିର ସହିତ ହୃଦୟ ମନ ଅନ୍ତ କରଣ ଦେଇ ଏହି ଦିନମାନଙ୍କ ମଧ୍ୟରେ ଆପଣ ଆପଣା ଜୀବନକୁ ପରିଚାଳନା କରିବାକୁ ପାରିବେ। ଏଥିପାଇଁ ଦୟାକର ଏମାନଙ୍କ ହୃଦୟ ଉତ୍ତମ ପରିବାର ଗଠନ କରିବେ ପ୍ରଭୁ। ଏମାନଙ୍କୁ ବହୁ ବଂଶରେ ପରିଣତ କରି ଏମାନଙ୍କ କୋଳକୁ ତୁମେ ପୂର୍ଣ୍ଣ ସମସ୍ତଙ୍କୁ ଆଶୀର୍ବାଦ କର। ବରଯାତ୍ରୀଙ୍କୁ କୁଶଳରେ ନିରାପତ୍ତାରେ ପ୍ରତିବନ୍ଧକ ବିହୁନେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବା ପାଇଁ ଦିଅ। ସମସ୍ତ ଗୌରବ କେବଳ ତୁମର ହେଉ। ପ୍ରିୟ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛୁ। କେତେବେଳେ ସ୍ୱର୍ଗ ପର୍ଯ୍ୟାପ୍ତ ପ୍ରେମ ପୁତ୍ର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟା ଏବଂ କ୍ଷମା ଶାନ୍ତିଦାତାକୁ ପୋତ ସ୍ୱରୂପୀ ପବିତ୍ର ଆତ୍ମାଙ୍କ ଚାଳନା ପ୍ରେରଣା ସୁମଧୁର ସହଭାଗିତା ନିତ୍ୟ ନିତ୍ୟ ବରକନ୍ୟାଙ୍କ ଉପରେ ବରଯାତ୍ରୀଙ୍କ ଉପରେ ପୃଥିବୀ ନିବାସ ଖ୍ରୀଷ୍ଟ ବିଶ୍ୱାସ ଭାଇ ଭଉଣୀମାନଙ୍କ ଉପରେ ବର୍ତ୍ତମାନ ଠାରୁ ସଦାକାଳ ଯାଏ ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ଥାଆନ୍ତୁ।
Thank you.
Thank you.
Thank you.
Thank you.